What's up, friends? Myself, RS. ରାତି 2:30 ରାତି ଅଧରେ ପୁରା ଚୋରମ ପଡ଼ି ଛୋଟ ବ୍ଲଗ୍ଟେ ଭାବିକି ବନେଇଦେବି ପୁରା ଫାଷ୍ଟ ବ୍ଲଗ୍ नो आइडिया नो रिएक्शन नो एक्शन बस कैमरा एंड मी एंड पृष्टि माय फ्रेंड हे भगवान कौन करुछु ସାଙ୍ଗମାନେ ଆସ ରାତି 2ଟାରେ ଇଚ୍ଛା ଅଛି ଏଇଥିରୁ ଗୋଟେ କଣ୍ଟାକ୍ଟ କର। मिस्टर स्पेशल पूरा मोबाइल रिमिक्स କିଛି ସମୟ ମାନେ ପରେ ଆପଣଙ୍କୁ ଏକ ସୁନ୍ଦର ମନ୍ତ୍ର ଦେଖିବାକୁ ଶୁଣିବାକୁ ମିଳିବ ଯେଉଁଟାକି ରାତି ଅଧା ବହୁତ ସ୍ପେଶାଲ ଯିଏ ଶୁଣେ ସିଏ ଶୋଇପାରିନି ସେ ମନ୍ତ୍ର ନା ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୃଷ୍ଟି ଓ ଦେଖିଲେ ନନାର ଡିଜାଇନ ଶୁଣେଇନି ପିଲାକୁ କିନ୍ତୁ ଡିଜାଇନ ନନାର ବାହାରିବ ପୁଣି ଏ ଗୋଟେ ଦି ଭେରାଇଟି ବତକ ଯୋଡ଼ି ଜମଳି ଲାଗିଲା ସାଙ୍ଗମାନେ ବିଶ୍ୱାସ କରିବେନି ମିନିମମ୍ 50 ଭେରାଇଟିର ବାହାରିବ ସାଉଣ୍ଡ ହେଲା କି ନାହିଁ। ଆମର ଛୋଟିଆ ଯାଆନ୍ତୁ ବୋଲି ଟୋଟାଲ ଫୁଲ୍ ଡିଜେକୁ ନେଇକି ଯାଉଛନ୍ତି। ଏବେ ଯେଉଁ ଆସିବ ସାଉଣ୍ଡ ତାକୁ ଶୁଣ ସାଇଲେଣ୍ଟ ଏଇଟା ଗୋଟେ ବଡ଼ ଆକାରର ବାହାରିବ ପିକଅପ୍ ନେଉଛନ୍ତି ବନାଟୁ ପେଟ ଗୋଟେ ଜୁମ୍ କରୁନି ଦେଖ ପେଟ କେମିତି ନନା ବର୍ନ ଆଉଟ୍ ହଉଥିଲା ୱେଟ୍ ये भूमिकंपर स्टार्टिंग ଯେମିତି ନିଶବ୍ଦ ସବୁ ମାନେ ସେୟା ହେଇନି ଧୀରେ ଧୀରେ ହବ ୱେଟ୍